ସ୍ୱପ୍ନଫଳ ବିଚାରରେ ଏବେ ଆଲୋଚନା କରିବା ନ ଅକ୍ଷରରୁ ଆରମ୍ଭ ହୋଇଥିବା ସ୍ୱପ୍ନ ବିଷୟରେ ଆଲୋଚନା କରିବା ନ ଅକ୍ଷରରୁ ଆରମ୍ଭ ହୋଇଥିବା ସ୍ୱପ୍ନ ଦେଖିଲେ କ'ଣ କ'ଣ ହୋଇଥାଏ। ନଦୀ ବଢ଼ି, ନଦୀ ବଢ଼ିକୁ ସ୍ୱପ୍ନ ଦେଖିଲେ ଅଶୁଭ ହୋଇଥାଏ, ଚୋର ଭୟ ଓ ମନସ୍ତାପ ଦେଖାଦେଇଥାଏ। ନେଉଆ, ନେଉଆ ଫଳକୁ ସ୍ୱପ୍ନ ଦେଖିଲେ ଶୁଭ ହୋଇଥାଏ, ବିଦେଶ ଯାତ୍ରାର ସମ୍ଭାବନା ଥାଏ। ନେଉଳ, ନେଉଳକୁ ସ୍ୱପ୍ନ ଦେଖିଲେ ଶୁଭ ହୋଇଥାଏ, ମନରେ ଶାନ୍ତି ଆନନ୍ଦ ଓ ଶୁଭଯାତ୍ରା ଯୋଗ ହୋଇଥାଏ। ନେଉଳ ଆଉ ସାପର ଲଢ଼େଇ, ନେଉଳ ଓ ସାପ ଲଢ଼େଇକୁ ସ୍ୱପ୍ନ ଦେଖିଲେ ଅଶୁଭ ହୋଇଥାଏ, ଗୃହରେ ଅଶାନ୍ତି କଳହ ଶତ୍ରୁବୁଦ୍ଧି ସହ ସମ୍ମାନହାନି ହୋଇଥାଏ। ନାଳ ପାଣି, ନାଳରେ ପାଣି ବହୁଥିବାର ସ୍ୱପ୍ନ ଦେଖିଲେ ଶରୀର କ୍ଲେଶ ଅଶାନ୍ତି ଓ ଭୟ ଉପୁଜିଥାଏ। ନୀତିଶାସ୍ତ୍ର, ନୀତିଶାସ୍ତ୍ର ପାଠ ବା ଆଲୋଚନା ହେଉଥିବାର ସ୍ୱପ୍ନ ଦେଖିଲେ ଜ୍ଞାନ ବୃଦ୍ଧି ହୋଇଥାଏ। ନାଗସାପ, ନାଗସାପକୁ ସ୍ୱପ୍ନ ଦେଖିଲେ ମନରେ ଅଶାନ୍ତି କଳହ ଶତ୍ରୁବୁଦ୍ଧି ସହ ମନସ୍ତାପ ହୋଇଥାଏ। ନିମ ଗଛ, ନିମ ଗଛକୁ ସ୍ୱପ୍ନ ଦେଖିଲେ ପବିତ୍ରତା ଶାନ୍ତି ଓ ଶୁଭ ଯୋଗ ହୋଇଥାଏ। ନିମପତ୍ର ଖାଇବା, ନିମପତ୍ର ଖାଉଥିବାର ସ୍ୱପ୍ନ ଦେଖିଲେ ଯନ୍ତ୍ରଣା ଦେଖାଦେଇଥାଏ। ନିତମ୍ବ, ନିତମ୍ବ ନଚାଇ ଯାଉଥିବା ସ୍ତ୍ରୀ ଲୋକକୁ ସ୍ୱପ୍ନ ଦେଖିଲେ ମନରେ ପ୍ରେମଭାବ ଜାଗ୍ରତ ହୋଇଥାଏ। ନୋଟିସ୍, ନୋଟିସ୍ ଜାରି ହେବାର ସ୍ୱପ୍ନ ଦେଖିଲେ ମକଦ୍ଦମାରେ ପଡ଼ି ଖର୍ଚ୍ଚାନ୍ତ ହେବାକୁ ପଡ଼ିଥାଏ। ନରହତ୍ୟା, ନରହତ୍ୟା ଲୋକକୁ ସ୍ୱପ୍ନ ଦେଖିଲେ ଅପବାଦରେ ପଡ଼ି ଅପଦସ୍ଥ ହେବାକୁ ପଡ଼ିଥାଏ। ନରସିଂହ ରୂପ, ନରସିଂହ ରୂପକୁ ସ୍ୱପ୍ନ ଦେଖିଲେ ଜ୍ଞାନ ବୃଦ୍ଧି କାର୍ଯ୍ୟଶୁଦ୍ଧି ମନରେ ଶାନ୍ତି ସୁଖାଦ୍ୟ ଭୋଜନ ପ୍ରାପ୍ତି ଓ ଶତ୍ରୁନାଶ ହୋଇଥାଏ। ନାରାୟଣ ମୂର୍ତ୍ତି, ନାରାୟଣ ମୂର୍ତ୍ତିକୁ ସ୍ୱପ୍ନ ଦେଖିଲେ କାର୍ଯ୍ୟସିଦ୍ଧି ଅର୍ଥଯୋଗ ଶାନ୍ତି ଶୁଭଫଳ ପ୍ରାପ୍ତି ଓ ଗୃହରେ ଶାନ୍ତି ହୋଇଥାଏ। ନିରାଶ୍ରୟ ବ୍ୟକ୍ତି, ନିରାଶ୍ରୟ ଲୋକକୁ ସ୍ୱପ୍ନ ଦେଖିଲେ ଅଭାବ ଓ ଅନାଟନ ଭୋଗିବାକୁ ପଡ଼ିଥାଏ। ନେଉଟିଆ ଶାଗ, ନେଉଟିଆ ଶାଗକୁ ସ୍ୱପ୍ନ ଦେଖିଲେ ଅଶୁଭ ହୋଇଥାଏ, ମନରେ ଦୁର୍ବଳତା ଦେଖାଦିଏ। ନୀଳ ସମୁଦ୍ର, ନୀଳ ସମୁଦ୍ରର ନୀଳ ତରଙ୍ଗକୁ ସ୍ୱପ୍ନ ଦେଖିଲେ ଶୁଭ କାର୍ଯ୍ୟସିଦ୍ଧି ମନୋକାମନା ପୂର୍ଣ୍ଣ ହୋଇଥାଏ। ନାଗରା, ନାଗରା ବାଜୁଥିବାର ସ୍ୱପ୍ନ ଦେଖିଲେ ଋଣ ଭାର ବଢ଼ିଥାଏ, ମନସ୍ତାପ ଓ ଅଶାନ୍ତି ଦେଖାଦିଏ। ନାଟକ, ନାଟକ ହେଉଥିବାର ସ୍ୱପ୍ନ ଦେଖିଲେ ସେ ବ୍ୟକ୍ତିର ଲେଖାଲେଖିରେ ଆଗ୍ରହ ଦେଖାଦିଏ। ନୂଆ ନାଗରୀ, ନୂଆ ନାଗରୀ ସ୍ତ୍ରୀ ଲୋକକୁ ସ୍ୱପ୍ନ ଦେଖିଲେ ଶୁଭ ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ନାଗମୁଥା ଗଛ, ନାଗମୁଥା ଗଛକୁ ସ୍ୱପ୍ନ ଦେଖିଲେ ସେ ଲୋକ ଅଳସୁଆ ହୋଇ କାର୍ଯ୍ୟହାନି କରିଥାଏ। ଏହା ଥିଲା ନ ଅକ୍ଷରର ସ୍ୱପ୍ନଫଳ ବିଚାର ଓ ଏହି ସ୍ୱପ୍ନ ଦେଖିଲେ କ'ଣ ହୋଇଥାଏ।